ଆପଣମାନଙ୍କୁ କିଛି ମତାମତ ଦେବାକୁ ଆଉ ଥରେ ପୁଣି ମୁଁ ଇଚ୍ଛା ପ୍ରକାଶ କଲି। ପ୍ରଥମ ଜିନିଷ ହେଉଛି କି ଯାତ୍ରା, ମୁଁ ଯେମିତି ପୂର୍ବ ପୂର୍ବ ଭିଡ଼ିଓ ଗୁଡ଼ାକରେ ଆପଣଙ୍କୁ କହିଥିଲି ଯେ ଯାତ୍ରା କଳାକାରମାନେ ଯାତ୍ରା ପାର୍ଟିରେ ଯାତ୍ରା ନ କରି ବା ମଞ୍ଚରେ କଳା ପ୍ରଦର୍ଶନ ନ କରି ସୋସିଆଲ ମିଡ଼ିଆରେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ସେଥିରୁ ନିବୃତ୍ତ ହେବା ପାଇଁ ଅନୁରୋଧ କରିଥିଲି। ଆଜି କହି ରଖେ ଯେ ଯେଉଁ ଯାତ୍ରା ପାର୍ଟି ବା କଳାକାର, ଲେଖକ, ନିର୍ଦ୍ଦେଶକ ଏମାନଙ୍କ ଭିତରେ ଯେଉଁ କୋଳାହଳ ଚାଲିଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଯାତ୍ରା ଚାଲିଛି, ଯେଉଁ କୋଳାହଳ ଚାଲିଛି, ସେ କୋଳାହଳ ଭିତରେ ମୁଁ ସମସ୍ତଙ୍କୁ ଗୋଟେ ସଲ୍ୟୁସନ୍ କହୁଛି। ସମସ୍ତଙ୍କ ପାଇଁ, ସବୁ ଯାତ୍ରା କଳାକାର, ନିର୍ଦ୍ଦେଶକ, ମାଲିକ ସମସ୍ତଙ୍କୁ ଗୋଟେ ସଜେସନ୍ ଦେଉଛି, ଗୋଟେ ସମାଧାନର ବାଟ କହିବି। ଯୋଡ଼ି ଜିନିଷ ଆଜି ଡିସ୍କସନ୍ କରିବା, ସମାଧାନର ବାଟ କହୁଛି। ପ୍ରଥମ ଜିନିଷ ହେଉଛି, କୋଉ କଳାକାରର ରେଟ୍ ବଢ଼ିଲା, ଛିଡ଼ିଲା, କେତେ ପାର୍ଟି ନୂଆ ତିଆରି ହେଲା, କେତେ ପାର୍ଟି ଭାଙ୍ଗିଲା, ସେଇଥିରେ କ୍ଷତିକାର ଲାଭ କାହାର? ପ୍ରଥମ ଜିନିଷ ହେଉଛି, ଯେଉଁ କମିଟି ଅଛି, ଯାତ୍ରା କମିଟି ମାନେ ଅଛନ୍ତି ଗାଁ ଗହଳିରେ, କ୍ଷତି କିମ୍ବା ପ୍ରଫିଟ୍ ସେମାନେ ହିଁ ଭୋଗ କରନ୍ତି। ଖାସ କରି କ୍ଷତି ସେମାନେ ସହନ୍ତି। ଯାତ୍ରା ପାର୍ଟି ମାନେ କ୍ଷତି ସହିବାଟା ଖୁବ୍ କମ୍, କିନ୍ତୁ ଯାତ୍ରା ପାର୍ଟି ଅପେକ୍ଷା ଏଇ ଯାତ୍ରା କମିଟି ମାନେ ଅଧିକ କ୍ଷତି ସହନ୍ତି। କାହିଁକି ନା ଯାତ୍ରା ତ ଅପେରା ତ ଆସିବ, ଯାତ୍ରା ପାର୍ଟି ତ ଆସିବ, ରାତିକି 4.5 ଲକ୍ଷ ନେବ। ସେ 4.5 ଲକ୍ଷରେ କମିଟିର ବିଜନେସ୍ ହଉ ନ ହଉ, ଏଇପରି ବି ବ୍ୟବସ୍ଥା ଥାଏ। କିଛି ପାର୍ଟି ଅଛି ଭାଗିଦାରୀରେ ଯାଆନ୍ତି, ଲସ୍ ହେଲେ ପାର୍ଟି ବି ସହିବ କିଛିଟା, କିଛିଟା କମିଟି ସହିବ। କିନ୍ତୁ ମାକ୍ସିମମ୍ କ୍ଷେତ୍ରରେ ଯଦି ନାମୀ ଦାମୀ ସବୁ ପାର୍ଟି ଅଛନ୍ତି, ସେମାନଙ୍କର ସିଷ୍ଟମ କ'ଣ ନା 4.5 ଲକ୍ଷ, ତମର ବିଜନେସ୍ ହଉ ନ ହଉ, ଲୋକ ନାଚ ଦେଖନ୍ତୁ ନ ଦେଖନ୍ତୁ, ଡ୍ରାମା ଦେଖନ୍ତୁ ନ ଦେଖନ୍ତୁ, 4.5 ଲକ୍ଷ ସେ ରାତିରେ ନେଇଯିବେ। ମୋର ସଜେସନ୍ ହେଲା ଯେ ଯେମିତି ନିର୍ଦ୍ଦେଶକମାନଙ୍କର ଗୋଟେ ଆସୋସିଏସନ୍ ଅଛି, ଯେମିତି ଯାତ୍ରା ମାଲିକମାନଙ୍କର ଗୋଟେ ଆସୋସିଏସନ୍ ଅଛି, କଳାକାରମାନଙ୍କର ସବୁ ଆସୋସିଏସନ୍ ଅଛି, ସେମିତି ପ୍ରତି ଯାତ୍ରା କମିଟି ଯେଉଁ ଅଛି ଓଡ଼ିଶାରେ, ଯେତେ ସବୁ ଯାତ୍ରା କମିଟି ଅଛି, ସେମାନଙ୍କର ଗୋଟେ ଆସୋସିଏସନ୍ ହେବା ଦରକାର। ସେମାନେ ଶେଷରେ ଯେଉଁମାନେ ପକେଟରୁ ପଇସା ଦେଇ ନାଚ ଦେଖନ୍ତି ଦର୍ଶକମାନେ, ସେମାନଙ୍କ ଠାରୁ ମତାମତ ନେଇ ସେମାନେ ଡିସିସନ୍ ନେବା କଥା ବା ସେମାନେ ଚିନ୍ତା କରିବା କଥା ଯେ କେଉଁ ପାର୍ଟିକୁ ଆମେ ଆଣିବୁ ଗାଁରେ, ସେ ଡ୍ରାମା ହବ, ବା କେଉଁ ପାର୍ଟିକି ଆଣିବୁନି। କାହିଁକିନା ନହେଲେ ଏମାନେ ଯଦି ଯାତ୍ରା କମିଟି ମାନେ ଯଦି ଏକତ୍ରିତ ନ ହେବେ, ତାହେଲେ ଏ ଯେଉଁ ସୋସିଆଲ ମିଡ଼ିଆ ଯାତ୍ରା ଚାଲିଛି ଚାଲିବ ବା ଚାଲି ରହିବ, ଚାଲୁ ରହିବ। ଖଣ୍ଡଗିରିରେ ଯେପରି ଯାତ୍ରା କମିଟି ମାନେ ଅଛନ୍ତି, ସେମାନେ ସାରା ଓଡ଼ିଶାର ଯାତ୍ରା କମିଟିକି ନେଇ ଗୋଟେ ଅର୍ଗାନାଇଜେସନ କରିବା ଦରକାର। ଆଉ ସେମାନେ ଡିସିସନ ନେବା ଦରକାର ଯେ କେଉଁ ଯାତ୍ରା ପାର୍ଟିର ଶାଳୀନତା ଅଛି, କେଉଁ ଯାତ୍ରା ପାର୍ଟିରେ ଭଲ କଳାକାର ଅଛନ୍ତି, କେଉଁ ଯାତ୍ରା ପାର୍ଟି ଭଲ କରୁଛି, କେଉଁ କେଉଁ ପାର୍ଟି ମାନେ ଠିକ୍ ସେ ଆମ କମିଟି ମାନଙ୍କ ସହିତ ତାଳମେଳ ଦେଇ ଯାଉଛନ୍ତି, ଆମର ଲାଭ କ୍ଷତିରେ ନିଜକୁ ସାମିଲ କରୁଛନ୍ତି। ସେଇ ପାର୍ଟିମାନଙ୍କୁ ଆଣିକି ଠିଆ କରିବା କଥା ବା ସେଇ ପାର୍ଟିମାନଙ୍କୁ ଆଣିକି ଗାଁରେ ଅପେରା କରିବା କଥା। କାହିଁକି ନା କମିଟି ମାନେ ନର୍ମାଲି, ଖାସ କରି ଖଣ୍ଡଗିରି ଛାଡ଼ିଦେଲା ପରେ ଗାଁ ଗହଳି ଯେତେ କମିଟି ଅଛନ୍ତି, ସେମାନେ ଗାଁର ପର୍ବପର୍ବାଣିରେ ସେମାନେ ଭାବନ୍ତି ଯେ ଲୋକ ଗହଳି ହେବେ ଓ ଯାତ୍ରା ପଡ଼ିବ, ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ନିଅନ୍ତି। ସେମାନେ ଲାଭ କ୍ଷତିକି ବେଶୀ ଫୋକସ୍ କରନ୍ତିନି। ଯଦି ଲାଭ କ୍ଷତିରେ ଫୋକସ୍ କରୁଥାନ୍ତେ, ଏତେ ଗୁଡ଼ିଏ ଲୋକ ମିଶନ୍ତେ ନାହିଁ। ତେଣୁକରି ଏଇଟା ଗୋଟେ ଅନୁରୋଧ। ଦ୍ୱିତୀୟ ଜିନିଷ ହେଉଛି, ଯାତ୍ରା କଳାକାରମାନଙ୍କର ଯେମିତି ମାଙ୍କଡ଼ିଆ ବା ରାଜନୀତିଙ୍କ ପରି ଯେମିତି ଏ ପାର୍ଟି ସେ ପାର୍ଟି ହେଉଛନ୍ତି, ସେ କ୍ଷେତ୍ରରେ ମୁଁ ଗୋଟିଏ ସଜେସନ୍ ଦେବି ଯେ ଆଇପିଏଲ୍ ଟାଇପ୍ର 3 ବର୍ଷିଆ ଥରେ ଲେଖେ ନିଲାମ ପ୍ରକ୍ରିୟା କରି ଦିଆଯାଉ। ତା ଭିତରେ ଯେଉଁମାନେ ଭଲ କଳାକାର ଭଲ ରେଟ୍ରେ ବିକ୍ରି ହେବେ, ଯେଉଁମାନେ ଖରାପ କଳାକାର ଖରାପରେ ବିକ୍ରି ହେବେ। ତେଣୁକରି 3 ବର୍ଷିଆ କାହିଁ କହିଲି କି ମିନିମମ୍ ଗୋଟିଏ କଳାକାର ଗୋଟେ ରଙ୍ଗମଞ୍ଚ ବା ଗୋଟିଏ ପାର୍ଟିରେ 3 ବର୍ଷ ମିନିମମ୍ ରହିବା ଦରକାର। କି କିଏ ଅଧିକ ଦେଇଦେଲେ ସେଥିରେ ପାର୍ଟି ଚେଞ୍ଜ କରିବେ। ପ୍ରତିବର୍ଷ ପାର୍ଟି ଚେଞ୍ଜଟା ଏଇଟା ଗୋଟେ ଭଲ ଲକ୍ଷଣ ନୁହଁ, କଳା ଜଗତ ପ୍ରତି ଭଲ ଲକ୍ଷଣ ନୁହଁ, କି ନିଜର ଭବିଷ୍ୟତ ପାଇଁ ଭଲ ଲକ୍ଷଣ ନୁହଁ, କି ଯାତ୍ରା ଜଗତ ପାଇଁ ବି ଭଲ ଲକ୍ଷଣ ନୁହଁ। ଧୀରେ ଧୀରେ ଲୋକ ବି ବୀତସ୍ପୃହ ହେବେ। ଅପେରା ପ୍ରତି ବିତସ୍ପୃହ ହେବେ। କାହିଁ ନା ଟିକେଟର ଦାମ ଯେତେ ବଢ଼ୁଛି ସେତେ ତ ପକେଟରୁ ତ ଦର୍ଶକର ଯାଉଛି ନା, ଦର୍ଶକ ତ କଷ୍ଟ ଭୋଗୁଛି ନା। ତେଣୁକରି ଯେତେ ସେମାନେ ପ୍ରତି ବର୍ଷ ଯଦି ସେମାନେ ଯାତ୍ରାଠୁ ଯାତ୍ରା ଯଦି ଡେଇଁଲେ, ତାହେଲେ ନିଶ୍ଚୟ ସେମାନଙ୍କର ଦରମା ବଢ଼ିଲା। ତ ସେ ଦରମା ବଢ଼ିବାଟା କ'ଣ ନା କଷ୍ଟ ଦର୍ଶକ ପକେଟରୁ ସେଇଟା ଯିବ, ଦର୍ଶକ ପକେଟରୁ ସେଇଟା କ୍ଷୟ ହେବ। ତେଣୁ ମୋ ସଜେସନ୍ କେମିତି ଲାଗିଲା ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ଆଉ ନୂଆ ନୂଆ ଭିଡ଼ିଓ ବା ଓପିନିଅନ୍ ଦେବା ପାଇଁ ମୁଁ ନିଜକୁ ଖୁସି ଲାଗିବ। ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।